ଶୁଭ ସକାଳ ପିଲାମାନେ। ଆମେ ଗତକାଲି ସୁଦାମ ବିଷୟରେ ଜାଣିବା ସହିତ ଦରିଦ୍ରମାନଙ୍କ ପାଇଁ ମଧୁବାବୁଙ୍କ ସହୃଦୟତା ବିଷୟରେ ଆଲୋଚନା କରିଥିଲେ। ଆଜିର ଶିକ୍ଷାଦାନ ଆରମ୍ଭ କରିବା ପୂର୍ବରୁ ଆସ ଗତ ଦିବସର ପାଠଟିକୁ ମନେ ପକାଇବା। ହଁ ସାର୍। କହିଲ ପିଲେ, ସୁଦାମ ଉପରେ ମଧୁବାବୁ କାହିଁକି ରାଗିଗଲେ? ମଧୁବାବୁଙ୍କ ଅଜାଣତରେ ସୁଦାମ ଗରିବ ସ୍ତ୍ରୀ ଲୋକମାନଙ୍କୁ କ୍ଷୀର ବିକ୍ରି କରୁଥିବାରୁ ସେ ରାଗିଗଲେ। ଠିକ୍ କହିଛ ପିଲେ। ଏଥର ଆସ ପାଠଟିକୁ ଆରମ୍ଭ କରିବା। ଓଡ଼ିଆମାନଙ୍କର ଦୁର୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, "ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି।" ତାଙ୍କ ପରି ଲଢ଼ୁଆ ଓ ପଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ ଏମ୍.ଏ. ବି. ଏଲ୍. ପାସ୍ କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେଇ ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟେ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମହିଷୀ, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କାମରେ ଟିକେ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ଏଥର ଆସ କଠିନ ଶବ୍ଦ ଗୁଡ଼ିକୁ ଜାଣିବା। ଦୁର୍ଦଶା, ଦୁଃଖ। ଚାଲାଣ, ପଠାଇବା। ଟେକ, ସୁନାମ। ଖଇଚା, ଦୋଷ। କରଜ, ଋଣ। କଠିନ ଶବ୍ଦ ଗୁଡ଼ିକୁ ତ ଜାଣିଲ ପିଲେ, ଏଥର ଆସ ପାଠଟିର ସାରମର୍ମ ଜାଣିବା। ଓଡ଼ିଆମାନଙ୍କ ଦୁଃଖ ଦେଖିଲେ ମଧୁବାବୁଙ୍କ ପ୍ରାଣ କାନ୍ଦି ଉଠୁଥିଲା। ସେ ଓଡ଼ିଶାର ପୁରେ ପୁରେ, ଘରେ ଘରେ ମଧୁବାବୁ, ମିଷ୍ଟର ଦାସ, ମଧୁ ବାରିଷ୍ଟର ଭାବରେ ପରିଚିତ ଥିଲେ। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ହେବାକୁ ଓଡ଼ିଆମାନେ ପଣ କରି ଢଗ ବୋଲୁଥିଲେ, "ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି।" 1880ରେ ସେ କଟକର ବିହାରୀବାଗରେ ରହି ଓକିଲାତି ଆରମ୍ଭ କରିଥିଲେ। ଏବେ ତାଙ୍କ ଘରେ ଶୈଳବାଳା ମହିଳା ମହାବିଦ୍ୟାଳୟ ଠିଆ ହୋଇଛି। ଏହି ମହାବିଦ୍ୟାଳୟର ପରିସରରେ ମଧୁସ୍ମୃତି ନାମରେ ମଧୁବାବୁଙ୍କ ବ୍ୟବହୃତ ସମସ୍ତ ଜିନିଷ ସାଇତା ହୋଇ ରଖାଯାଇଛି। ସେ 1905 ମସିହାରେ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ଚମଡ଼ା କାରଖାନା କରି ମଜବୁତ ଓ ସୁନ୍ଦର ସୁନ୍ଦର ଜୋତା ତିଆରି କରୁଥିଲେ। ଏହା ବହୁ ପରିମାଣରେ ବିଦେଶକୁ ପଠାଯାଉଥିଲା। ଏହି ଜୋତା ପାଇଁ ବିଦେଶରେ ଓଡ଼ିଶାର ଟେକ ଥିଲା। ଜୋତା ତିଆରିରେ ତ୍ରୁଟି ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଏଥିପାଇଁ ଶେଷରେ ଆର୍ଥିକ ଅଭାବ ଯୋଗୁଁ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ଏଥର ସାର କଥାଟିକୁ ତ ଜାଣିଲ ପିଲାମାନେ, ଆସ ଏଥର ପାଠଟିକୁ କେତେ ମନେ ରଖିଲ ଜାଣିବା। ହଁ ସାର୍। ଏଥର କହିଲ ପିଲେ, ଶୈଳବାଳା ମହିଳା ମହାବିଦ୍ୟାଳୟ କେଉଁଠାରେ ଅଛି? କଟକରେ ଅବସ୍ଥିତ ମଧୁବାବୁଙ୍କ ଘର ଥିବା ସ୍ଥାନରେ ଶୈଳବାଳା ମହିଳା ମହାବିଦ୍ୟାଳୟ ଠିଆ ହୋଇଛି। ଠିକ୍ ଉତ୍ତର ଦେଇଛ ପିଲାମାନେ। ଏଥର ତାହେଲେ କହିଲ, ମଧୁବାବୁଙ୍କ ଜୋତା କାରଖାନା କାହିଁକି ନିଲାମ ହେଲା? କରଜ ଶୁଝି ନ ପାରିବାରୁ ମଧୁବାବୁଙ୍କ ଜୋତା କାରଖାନାଟି ନିଲାମ ହୋଇଗଲା। ସାବାସ ପିଲେ, ଆଜି ପାଇଁ ଏଇ ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ସାର୍, ନମସ୍କାର। ନମସ୍କାର।